ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମେ କିପରି ଏୟାରଟେଲ୍ ଡିଟିଏଚ୍ରେ ଯଦି ରିଚାର୍ଜ ସରିଯାଇଛି, ଫ୍ରିରେ ଆମେ ଚ୍ୟାନେଲ୍ ଦେଖିପାରିବା। କାରଣ ବେଳେବେଳେ ଏମିତି ହୁଏ କି ଆମ ପାଖରେ ପଇସା ନଥାଏ, ଆମେ ରିଚାର୍ଜ କରିପାରୁନାହୁଁ ଆଉ ଟିଭି ଅନ୍ କଲାବେଳକୁ ସେ ଖାଲି ରିଚାର୍ଜ କର, ରିଚାର୍ଜ କର ଏମିତି କହୁଥାଏ। କେମିତି ଏମିତି ଦୁଇ ତିନିଟା ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣ ଫ୍ରିରେ ଦେଖିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ପ୍ରତିଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଆପଣ ଫାଇଦା ନେଇପାରିବେ। ସେଥିପାଇଁ ପ୍ରଥମେ ଆପଣଙ୍କୁ ନିଜର ଟିଭିଟି ଅନ୍ କରି ନେବାକୁ ପଡ଼ିବ। ଏୟାରଟେଲ୍ ଟିଭିରେ ଗୋଟିଏ ହିଁ ଚ୍ୟାନେଲ୍ ଫ୍ରି ଚାଲୁଛି, ସିଏ ହେଉଛି 508। ସେଥିରେ କିଛି ମ୍ୟୁଜିକ୍, ଗୀତ ଏପଟ ଆପଣ ଦେଖିପାରିବେ। କିନ୍ତୁ ବାକି ଅନ୍ୟ ଚ୍ୟାନେଲ୍ ଦେଖନ୍ତୁ, ସେଗୁଡ଼ାରେ ପଇସା ସରିଗଲା ପରେ ଯେପରି ଆସେ, ସେଇଭଳିଆ ଆସିବ। ଏଇଭଳିଆ ହିଁ ଦେଖନ୍ତୁ। କିନ୍ତୁ ଯଦି 508କୁ ଆପଣ ଯାଉଛନ୍ତି, ସେଠି ଆପଣ ମ୍ୟୁଜିକ୍ ଦେଖିକି ଆପଣ ଟାଇମ୍ ନିଜର ସ୍ପେଣ୍ଡ କରିପାରିବେ।